ଓଡ଼ିଆ ଟକ୍ ବାଇ ଦେବପ୍ରିୟା ୟୁଟ୍ୟୁବ୍ ଚ୍ୟାନେଲକୁ ମୋର ସମସ୍ତଙ୍କୁ ସ୍ୱାଗତ। ମୁଁ ହେଉଛି ଦେବପ୍ରିୟା ଆଚାର୍ଯ୍ୟ। କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ମୁଁ ବହୁତ ଦିନ ହେବ ଭିଡ଼ିଓ ବନେଇ ନଥିଲି। ମୋତେ ଏବେ ଟିକେ ସମୟ ମିଳିବାରୁ ମୁଁ ଭାବିଲି ଆପଣଙ୍କ ପାଇଁ କିଛି ଗୁଡ଼ିଏ ଭିଡ଼ିଓ ବନେଇବି, ଯେଉଁଟାକି ଆପଣଙ୍କ ମନକୁ ନିଶ୍ଚିନ୍ତ ଛୁଇଁବ। ଜନ୍ମରୁ କେହି କେବେ କାହାର ଶତ୍ରୁ ବା ମିତ୍ର ହୋଇନଥାନ୍ତି। ଆମ ବ୍ୟବହାର, ଆମ କାର୍ଯ୍ୟକଳାପରୁ ହିଁ ଶତ୍ରୁ ଓ ମିତ୍ର ସୃଷ୍ଟି ହୋଇଥାନ୍ତି। ତେଣୁ ଆମେ ଏପରି କାର୍ଯ୍ୟ କରିବା ବା ଆମ ବ୍ୟବହାର ଏପରି ହେଇଥିବା ଦରକାର, ଯାହାକି ଅନ୍ୟ ଜଣେ ଆକୃଷ୍ଟ ହୋଇ ଆମ ପ୍ରତି ମିତ୍ରତାର ହାତ ବଢ଼ାଇବ। ଶତ୍ରୁ ସୃଷ୍ଟି କରିବା ପାଇଁ କ୍ଷଣିକ ସମୟ ଲାଗିବ ନାହିଁ, କିନ୍ତୁ ମିତ୍ରତା କରିସାରି ତାକୁ ନିଭାଇବା ବହୁତ କଷ୍ଟ। ଅନେକ କିଛି ତ୍ୟାଗ କରିବାକୁ ପଡ଼ିଥାଏ। ତେଣୁ କାହାକୁ କଟୁବାକ୍ୟ କରି କହିବା ନାହିଁ, କାହା ମନରେ ଜଣାତରେ ବା ଅଜଣାତରେ କଷ୍ଟ ଦେବା ନାହିଁ। ଏସବୁ ହେବା ଦ୍ୱାରା ମିତ୍ରତା ବଢ଼ିଥାଏ। ତେଣୁ ଆମେ ଏହି ମିତ୍ରଟିର କିପରି ଭଲ ସମ୍ପର୍କ ରହିବ ମିତ୍ର ସହିତ, ଅହରହ ଚେଷ୍ଟା କରିବା। ଯଦି ଦେଖୁଛେ ଆମେ ମିତ୍ରଟି ପଛରେ ଆମର ଶତ୍ରୁ ପରି ବ୍ୟବହାର କରୁଛି, ତଥାପି ମଧ୍ୟ ଆମେ ତା ପ୍ରତି ଶତ୍ରୁତା ଦେଖାଇବା ନାହିଁ। ଆମେ ତା ପାଖରେ ଥିବା ଭଲ ଗୁଣକୁ ଚାରିଆଡ଼େ ପ୍ରକାଶ କରିବା, ତାକୁ ସବୁବେଳେ ପ୍ରଶଂସା କରିବା, ତା ପ୍ରତି କଟୁବାକ୍ୟ ପ୍ରୟୋଗ କରିବା ନାହିଁ। ତା ଫଳରେ ସେ ନିଶ୍ଚିନ୍ତ ଦିନେ ନା ଦିନେ ବୁଝିପାରିବ ଆମ ହୃଦୟକୁ। ସେଥିପାଇଁ ଆମକୁ ଧୈର୍ଯ୍ୟର ସହିତ ମିତ୍ରତା ତୁଲାଇବାକୁ ପଡ଼ିବ। ଏଇ ତ ଜୀବନ।